ନମସ୍କାର ପିଲାମାନେ, ବୋର୍ଡ ପରୀକ୍ଷା ଆପଣମାନଙ୍କର ପାଖେ ଆସିଲାଣି। ସେଥିପାଇଁ ମୁଁ ଏ ଭୌତିକ ବିଜ୍ଞାନର ବା ଫିଜିକାଲ ସାଇନ୍ସର ଏ କିଛିଟା କ'ଣ ମୁଁ ନେଇକି ଆସିଛି କ୍ୱେଶ୍ଚିନ୍। ଏଥିରୁ ଗୋଟେ ସର୍ଟ କ୍ୱେଶ୍ଚିନ୍ ଥୁଆ ବୋର୍ଡ ପରୀକ୍ଷାରେ ଏ ଯୋଉ ଆସୁଛି 10ମ ବୋର୍ଡ ପରୀକ୍ଷା, ଏଥିରୁ ଗୋଟେ ସର୍ଟ କ୍ୱେଶ୍ଚିନ୍ ଥୁଆ କ'ଣ ନା ହାଲୋ। ଯଦି କହିଲା ହାଲୋ ଗ୍ରୁପ, ତାହେଲେ ଯଦି ତାର କ'ଣ ଗ୍ରୁପର ଲାଷ୍ଟକୁ କ୍ଲୋରିନ୍ କିମ୍ବା ବ୍ରୋମିନ୍ ଜଏନ୍ ହେଇଛି ତାହେଲେ ଏଟା କୋଉ ଗ୍ରୁପ ନା ହାଲୋ ଗ୍ରୁପ। ଯଦି OH ଦେଇଥିବ ପଚାରିଥିବ ଏଟା କୋଉ ଗ୍ରୁପ ନା ଆଲକୋହଲ। ଯଦି CHO ଦେଇଥିବ ପଚାରିଥିବ କୋଉ ଗ୍ରୁପ ନା ଆଲଡିହାଇଡ୍। ଯଦି CO ଦେଇଥିବ ପଚାରିବ କ'ଣ ନା କିଟୋନ। ଯଦି COOH କହିଛି ତାହେଲେ କାର୍ବକ୍ସିଲିକ ଏସିଡ। ତାହେଲେ ଯଦି କ'ଣ କ୍ଲୋରିନ୍ କିମ୍ବା ବ୍ରୋମିନ୍ ଦେଇଥିବ କହିବ ଏଟା କୋଉ ଗ୍ରୁପରେ ଯିବ, ଏଟା ହାଲୋ ଗ୍ରୁପରେ। ଯଦି OH ଦେଇଦେଇଛି ପଚାରିଥିବ ଏଟା କୋଉ ଗ୍ରୁପ କ'ଣ ନା ଆଲକୋହଲ। ଯଦି CHO ଦେଇଦେଇଛି ପଚାରିବ କୋଉ ଗ୍ରୁପ ନା ଆଲଡିହାଇଡ୍। ଯଦି CO ଦେଇଦେଇଛି ପଚାରିଛି କୋଉ ଗ୍ରୁପ ନା କିଟୋନ। ଯଦି COOH ଦେଇଛି ପଚାରିବ କୋଉ ଗ୍ରୁପ ନା କାର୍ବୋକ୍ସିଲିକ ଏସିଡ। ଆଉ ଥରେ କୁହ, ଯଦି ଆଲକୋହଲ ପଚାରିଲା ତାହେଲେ OH, ଆଲଡିହାଇଡ୍ ପଚାରିଲେ CHO, ଆଲଡିହାଇଡ୍ ପଚାରିଲେ CHO, ସେମିତି କିଟୋନ ପଚାରିଲେ CO, ତାପରେ କାର୍ବୋକ୍ସିଲିକ ଏସିଡ ପଚାରିଲେ COOH। ଆଉ ଭଲ କି ମନେ ରଖେ। ଦେଇଦେଇଥିବ ଆଲଡିହାଇଡ୍ ପଚାରିଥିବ କ'ଣ ନା CHO, ଦେଇଦେଇଥିବ କିଟୋନ ତାହେଲେ CO, କାର୍ବୋକ୍ସିଲିକ ଏସିଡ COOH, ଆଲକୋହଲ କହିଥିବ OH, ହାଲୋ କହିଥିଲେ କ୍ଲୋରିନ୍ କିମ୍ବା ବ୍ରୋମିନ୍। ଏତକ ମନେ ରଖନ୍ତୁ, ଥୟ ଏଥିରୁ ଗୋଟେ ସର୍ଟ କ୍ୱେଶ୍ଚିନ୍ କ'ଣ ଆସିବ। ଆଉ ପରବର୍ତ୍ତୀ ଭିଡ଼ିଓରେ ମୁଁ ଏଇଭଳି ସର୍ଟ ଭିଡ଼ିଓ ଆଣିବି, ଯାହାଦ୍ୱାରା ଆପଣ କ'ଣ ପାଖାପାଖି 20ଟା ସର୍ଟ କ୍ୱେଶ୍ଚିନ୍ ଭୌତିକ ବିଜ୍ଞାନରେ ଏଇଥିରୁ ପାଇବେ। ଏଇଭଳି ଆଣିବି, ଏଥିରୁ ଗ୍ୟାରେଣ୍ଟି। ଏଇଥିରୁ ଗୋଟେ ମନେ ରଖନ୍ତୁ, କନଫର୍ମ ବୋର୍ଡରେ ଗୋଟେ କ୍ୱେଶ୍ଚିନ୍ ଟେ ଆସିବ। ଥ୍ୟାଙ୍କ୍ସ।